ମାଷ୍ଟେ ଡାକିବା ପୂର୍ବରୁ ଏ ମା ଦ୍ରୁବତୀ ନା ସିନି ଯୋଉ ପଶ୍ଚିମ ଦିଗରେ ଅଛନ୍ତି ଅଛନ୍ତି ସେ ମା କୁ ପଦ୍ୟ ଜଣାଣ କରି ଡାକିବି। ଆଚ୍ଛା କେମିତି କେମିତି କରେ ବନ୍ଦନା କାଳିକା ଚରଣ କରେ ବନ୍ଦନା କାଳିକା ଚରଣ ବାରେ କ ରଖିବ ମୋରେ ଶରଣ କରେ କେ ତୁମି ନା ଅନ୍ୟ କାରଣ ମା ମୋର ଦୁଃଖ ନିବାରଣ ଥରେ ହେଲେ ମାତବ ଥରେ ହେଲେ କରିବ ନାହିଁ କି ବାଞ୍ଛା ପ୍ରତିକି ପରିତ୍ରାଣକାରୀ ତୁମେ ଏତିକି ଗରିବ ଅବସ୍ଥା ହେଲା ମୃତିକି ଯେ ଆଉ ଧରି ନ ପାରେ ଛାତିକି ସରିତ ସନ୍ତାପ ସରିତ ସନ୍ତାପ ଧରିମା ନିୟତ ହରର।